ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବନାଉଛି ଚିକେନ୍ କଷା। ମୁଁ ବି ଜାଣିଛି ଆପଣମାନେ ବହୁତ ବହୁତ ଭଲ ଭଲ ଆଇଟମ୍ର ଚିକେନ୍ କଷା ବନେଇଥିବେ, କିନ୍ତୁ ଥରୁଟିଏ ଏଇ ଉପାୟରେ ଚିକେନ୍ କଷା ବନେଇକି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟି ଓ ଜୁସି ଚିକେନ୍ ବନିବ ଏକଦମ ସିମ୍ପଲ୍ ଉପାୟରେ। ପ୍ରଥମେ ମୁଁ ଏଠି ଲୁଣ, ଭିନେଗାର ଓ ଖାଇବା ସୋଡ଼ା ଟିକେ ପକାଇକି ପ୍ରଥମେ ଚିକେନ୍କୁ ଏମିତି ମ୍ୟାରିନେଟ୍ କରି ରଖିଦିଅନ୍ତୁ 10-15 ମିନିଟ୍। ତାପରେ ମୁଁ ଚିକେନ୍କୁ ନେଇଯାଇଛି ଏଠି ଭଲସେ ଧୋଇକି ପୁରା କ୍ଲିନ୍ ଭାବରେ। ଏଠି ପକାଇଲି ଲୁଣ, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଆଉ ଏବେ ମୁଁ ପକାଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏବେ ଆମେ ମସଲାକୁ ଭଲସେ ଗୋଳେଇବା, ଯେମିତିକି ହଳଦୀ, ଲୁଣ ଆଉ ମସଲାର ସ୍ୱାଦ ଭିତରକୁ ବି ଚାଲିଯିବ। 5 ମିନିଟ୍ ଭଲସେ ଏମିତି ପୁରା ଗୋଳେଇବା 5 ମିନିଟ୍ ଯାଏଁ। ଲାଷ୍ଟରେ ପକାଉଛି ଲେମ୍ବୁ, ଲେମ୍ବୁ ଯେଉଁଟାକି ଭିତରୁ ପୁରା ଜୁସି ବନେଇବ ଚିକେନକୁ। ତାପରେ ପୁଣି ୟାକୁ ଗୋଳେଇକି 10-15 ମିନିଟ୍ ନହେଲେ ହାଫ୍ ଆନ୍ ଆୱାର୍, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ ହାଫ୍ ଆନ୍ ଆୱାର୍ ହିଁ ଛାଡ଼ିବେ, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ଚିକେନ୍ ବି ଜୁସି ଭିତରୁ ରହିବ। ଏବେ ମୋର ପୁରା ହାଫ୍ ଆନ୍ ଆୱାର୍ ହେଇଯାଇଛି ଆଉ ଏବେ ଷ୍ଟାର୍ଟ କରିବା ଚିକେନ୍ର ପ୍ରୋସେସ୍। ପ୍ରଥମେ ମୁଁ ଏଠି ଟିକେ ଚିନି ଦେଇଦେଉଛି, ଯାହାକି ଆପଣମାନେ ବି ଜାଣିଥିବେ ଚିନି ଆମର ପିଆଜକୁ ସଫ୍ଟ ଆଉ ଟିକେ କଲର୍ ଆସିବା ପାଇଁ ୟୁଜ୍ କରାଯାଏ। ତାପରେ ମୁଁ ଏଠି ପକାଉଛି ପୁରା ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜକୁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ତାକୁ ପୋଡ଼ିବାକୁ ଦେବାନି, ପୁରା ଗୋଲ୍ଡେନ୍ କ୍ରିସ୍ପି ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ମୁଁ ଏଠି ପକାଉଛି ହାଫ୍ ଚାମଚ ଲୁଣ, ଯାହାକି ପିଆଜକୁ ଏକଦମ ସଫ୍ଟ କରିଦେବ। ଦେଖନ୍ତୁ ଏବେ ପିଆଜ ପୁରା ଗୋଲ୍ଡେନ୍ ଫ୍ରାଏ ବନିଯାଇଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ମୁଁ ପକାଇଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଟିକେ ସମୟ କଷିବେ, ଯେମିତିକି ଅଦା ରସୁଣ ପେଷ୍ଟର ଟିକେ ବାସ୍ନାଟା ଚାଲିଯିବ। ତାପରେ ମୁଁ ଏଠି ପକାଇଲି ଟମାଟୋ। ଟମାଟୋ ପକାଇକି ବି ସେମିତି କଷିବେ, ଯେମିତି ଟମାଟୋଟା ପୁରା ମେଲ୍ଟ ହେଇଯିବ। ତେଲ ଟିକେ ଟିକେ ଉପରକୁ ପଳାଇ ଆସିଲାଣି। ଆଉ ମୁଁ ଏଠି ପକାଇଲି ଲଙ୍କା ଗୁଣ୍ଡ। ଏବେ ଦେଖନ୍ତୁ ପୁରା ମିକ୍ସଚର୍ ପରି ହେଇଯାଇଛି, ସବୁଯାକ ମେଲ୍ଟ ହେଇଯାଇଛି, ଟମାଟୋ ପିଆଜ ସବୁ ମେଲ୍ଟ ପୁରା ହେଇଯାଇଛି। ଏମିତି ଆପଣଙ୍କୁ ବହୁତ ସମୟ ଟିକେ କଷିବେ। ତାପରେ ଏଠି ପକାଇଛି ଚିକେନ୍। ଏବେ ଚିକେନ୍କୁ ଆଉ କିଛି ନାହିଁ, ବସ୍ ଆପଣଙ୍କୁ କଷିବାର ଅଛି, କାହିଁକିନା ଏଥିରେ ମସଲା ହଳଦୀ ସବୁ ପଡ଼ିଯାଇଛି, ଏଥିରେ ଆଉ କିଛି ଏବେ ପକାଇବା ଦରକାର ନାହିଁ। ବହୁତ ଟେଷ୍ଟି, ଖାଲି ଆପଣ କଷି ଚାଲିବେ। କଷି ଚାଲିଲା ପରେ ଦେଖିବେ ପାଣି ବାହାରିବ, ପାଣି ବାହାରିବ, ସ୍ଲୋ ଆଞ୍ଚରେ ହିଁ କଷି ଚାଲିବେ, କଷି ଚାଲିବେ। 10-15 ମିନିଟ୍ କଷିଲା ପରେ ମୁଁ ଏଠି ପକାଇଛି ଚିକେନ୍ ମସଲା। କାହିଁକିନା ପ୍ରଥମେ ଚିକେନ୍ ମସଲା, ପାଉଡ଼ର ମସଲା ଯାହା ବି ଆପଣ ୟୁଜ୍ କରିବେ, ତାହେଲେ ଚିକେନ୍ଟାକୁ ସେ କ'ଣ କରିବ, ସେ ତା ପାଣି ଅଂଶଟାକୁ ପୁରା ଶୁଖାଇ ଦେବ ଆଉ ଚିକେନ୍ ତଳେ ଲାଗିବ। ଏବେ ଆମ ଚିକେନ୍ ପୁରା କଷି କଷି ପୁରା ପାଣି ବି ଶୁଖିଗଲାଣି ଆଉ ତେଲଟା ପୁରା ଉପରକୁ ପଳେଇ ଆସିଲାଣି। ଆଉ ଚିକେନ୍ କଷା ବି ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। କମ୍ ଜିନିଷରେ, କମ୍ ଉପାୟରେ, ଆପଣମାନେ ସରଳ ଉପାୟରେ ଆପଣମାନେ ବହୁତ ହି ସୁନ୍ଦର ଭାବରେ ଚିକେନ୍ କଷା ବନେଇ ପାରିବେ।